ବଲିଉଡ୍ ଇଣ୍ଡଷ୍ଟ୍ରିରେ ସଫଳତା ଏବଂ ବିଫଳତା ଲାଗିକି ରହିଛି। ଏଣ୍ଟରଟେନମେଣ୍ଟ ଦୁନିଆ ସବୁବେଳେ ମିକ୍ସଡ୍ ଭାଇବ୍ ଦେଇଥାଏ। ଫେବୃଆରୀ 7 ତାରିଖରେ ବଲିଉଡ୍ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀ ରାଜସ୍ଥାନ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସ୍ରେ ଟ୍ରାଡିସନାଲ୍ ୱେଡିଂ ଫଙ୍କସନ୍ରେ 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି। ଗ୍ରାଣ୍ଡ ୱେଡିଂ ପରେ ନ୍ୟୁଲି ୱେଡ୍ କପଲ୍ ଫେବୃଆରୀ 8ରେ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ବର କନ୍ୟାଙ୍କୁ ଅର୍ଥାତ୍ ସିଦ୍ଧାର୍ଥ ଓ କିଆରାଙ୍କ ପରିବାର ସେମାନଙ୍କୁ ଗ୍ରାଣ୍ଡ ୱେଲକମ୍ କରିଛନ୍ତି। ଦିଲ୍ଲୀ ପହଞ୍ଚିବା ପରେ ଏହି ଷ୍ଟାର୍ କପଲ୍ ମିଡିଆ ସହ ବି କଥା ହୋଇଛନ୍ତି। ଏହି ସମୟରେ କପଲ୍ ରେଡ୍ କଲର୍ ଆଉଟଫିଟ୍ରେ ସୁନ୍ଦର ଦିଶୁଥିଲେ। ସିଦ୍ଧାର୍ଥଙ୍କ ଦିଲ୍ଲୀସ୍ଥିତ ଘର ବାହାରେ ଢୋଲ ବଜାଇ ନୂଆବୋହୁଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ କିଆରା ଓ ସିଦ୍ ଦିଲ୍ ଖୋଲି ନାଚିଥିଲେ। ଉଭୟ ଆଉଟଫିଟ୍ରେ ଖୁବ୍ ସୁନ୍ଦର ଦିଶୁଥିଲେ। କିଆରା ଟ୍ରାଡିସନାଲ୍ ଲୁକ୍ରେ ଖୁବ୍ ସୁନ୍ଦର ଦିଶୁଥିଲେ। ସିଦ୍ଧାର୍ଥ ମଧ୍ୟ ଭାରି ହ୍ୟାଣ୍ଡସମ୍ ଦିଶୁଥିଲେ। ଜୈସଲମେରରୁ ୱେଷ୍ଟର୍ଣ୍ଣ ଡ୍ରେସ୍ରୁ ବାହାରି ରେଡ୍ କଲର୍ ଏଥନିକ୍ ଆଉଟଫିଟ୍ରେ ନଜର ଆସିଥିଲେ। ଫ୍ୟାନ୍ମାନେ ତାଙ୍କ ଗୋଟିଏ ଝଲକ୍ ଦେଖିବାକୁ ଚାହିଁ ବସିଥିଲେ। ଦୁଇ ଜଣ ଖୁବ୍ ସୁନ୍ଦର ଦିଶୁଥିଲେ। କିଆରା ମଥାରେ ସିନ୍ଦୁର, ମଙ୍ଗଳସୂତ୍ର ଏବଂ ହାତରେ ଚୂଡ଼ା ଲଗାଇ ଅତି ସୁନ୍ଦର ଦିଶୁଥିଲେ। ତେବେ ସୂର୍ଯ୍ୟଗଡ଼ ପ୍ୟାଲେସ୍ରେ ରାଜକୀୟ ଢଙ୍ଗରେ ବିବାହ କରିଥିଲେ ଏହି ଷ୍ଟାର୍ କପଲ୍। ବିବାହରେ ଦୁଇ ପରିବାର ଏବଂ ବଲିଉଡ୍ର ବହୁ ତାରକା ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।